ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଅଳ୍ପ ସମୟରେ ଚଟାପଟ ଗୋଟେ ଏମିତି ରେସିପି ଶିଖିବାକୁ ଚାହୁଁଛନ୍ତି, ଯେଉଁଥିରେ ଅଳ୍ପ ଭାତ ନୁହଁ, ଆପଣମାନେ କଂସାଏ ଭାତ ବି ଖାଇଦେବେ, ଜାଣିପାରିବେନି। ତ ଆଜି ସେମିତି ହିଁ ସଫ୍ଟ ସ୍ପଞ୍ଜି ପକୁଡ଼ିରେ ଦହି କଡ଼ି କେମିତି କରିକି ଆଣୁଛି, ଚାଲନ୍ତୁ ଦେଖିବା। ତା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର, ଚାଲନ୍ତୁ ଷ୍ଟାର୍ଟ କରୁଛି। ଗୋଟେ ବାଉଲ୍ ନେଇଛି। ବାଉଲ୍ରେ 2ଟା ବଡ଼ ଚାମଚର ବେସନ ନେଉଛି। ସେଥିରେ ଅଧା ଚାମଚ ଗୋଟା ଜିରା ନେଉଛି, ଅଧା ଚାମଚ ହଳଦୀ ଗୁଣ୍ଡ ନେଉଛି, କିଛି କଞ୍ଚା ଲଙ୍କା ଛୋଟ ଛୋଟ କାଟିକି ନେଉଛି। ଯେତିକି ରାଗ ଦରକାର, ଆପଣ ସେଇ ହିସାବରେ କରିବେ। ସେଥିରେ କିଛି ଲୁଣ ଆଡ଼୍ କରିବେ ଆଉ ହିଙ୍ଗୁ ଚିମୁଟାଏ ଆଡ଼୍ କରିକି ଭଲସେ ମିକ୍ସ କରିଦେବେ। ହିଙ୍ଗୁ ଦେଲେ ତା'ର ବାସ୍ନା ବହୁତ ଭଲ ଆସେ। ଆପଣ ଚାହିଁଲେ ଏଠି ଖାଇବା ସୋଡ଼ା ବି ଆଡ଼୍ କରିପାରିବେ। ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ମିକ୍ସ କରିବେ। ଏକା ସାଙ୍ଗରେ ବହୁତ ସାରା ପାଣି ଦେଇଦେବେନି, ନହେଲେ ପୁରା ପାଣିଆ ହେଇଯିବ। ଆପଣଙ୍କ ପକୁଡ଼ି ଯେମିତି ସେପ୍ ଆସିବା କଥା, ଆସିବନି। ଅଳ୍ପ ପାଣି ଦେଇସାରିକି ଭଲସେ ମିକ୍ସ କରିସାରିଲା ପରେ ଦେଖିବେ, ଲମ୍ସ ଯେମିତି ନ ରୁହେ। ଆପଣମାନେ ଚାହୁଁଥିବେ କେତେ ଲିକ୍ୱିଡ଼ କରିବା ପାଇଁ, ମୁଁ ନିଶ୍ଚୟ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଗୋଟେ ସ୍ପୁନ୍ ନେଇକି ଆପଣ ଦେଖିବେ। ଏଇ ଟାଇପ୍ର ଯଦି ରନିଂ ହେଉଥିବ, ତାହେଲେ ଆପଣଙ୍କର ବେଟର୍ ରେଡ଼ି ଅଛି। ଏବେ ପକୁଡ଼ି ଷ୍ଟାର୍ଟ କରୁଛି। ତା ଗୋଟେ କରେଇ ନେଇକି ଗରମ କରିକି ତେଲ ଗରମ କରିନେଇଛି। ସେଥିରେ ସ୍ପୁନ୍ରେ ନେଇକି ଗୋଟେ ଗୋଟେ ପକୁଡ଼ି ପକାଉଛି। ହାତରେ ଆପଣମାନେ ଏତିକି ଲିକ୍ୱିଡ଼ରେ କରିପାରିବେନି, ସେପ୍ ଠିକ୍ସେ ଆସିବନି, ସବୁଆଡ଼େ ବୋହିଯିବ। ତେଣୁ ସ୍ପୁନ୍ରେ କରିବେ, ଇଜି ହେବ। ଦୁଇ ପଟ ସାଇଡ଼୍କୁ ଭଲସେ ଫ୍ରାଏ କରିନେବେ। ସ୍ଲୋ ଆଞ୍ଚରେ ଫ୍ରାଏ କରିବେ, ତାହେଲେ ଭିତର ବି ଭଲସେ ସିଝି ଯାଇଥିବ ଏବଂ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆପଣମାନେ ଫ୍ରାଏ କରିବେ। ଫ୍ରାଏ କରିସାରିଲା ପରେ ତାକୁ ବାହାର କରିନେବେ। ମୁଁ ଯେତିକି ଏଇଠି ପକୁଡ଼ି କରିଥିଲି, ଗୋଟେ ଫ୍ୟାମିଲି ପାଇଁ ଏନଫ୍। ତ ଆପଣମାନେ ଯଦି ଗୋଟେ ଫ୍ୟାମିଲିରେ ତିନି ଚାରି ଜଣ ଅଛନ୍ତି, ତାହେଲେ ଏତିକି ଇନଗ୍ରିଡ଼ିଏଣ୍ଟସରେ ଆପଣଙ୍କର ଦହି କଡ଼ି ପକୁଡ଼ି ରେଡ଼ି ହେଇଯିବ। ତାପରେ ଆପଣମାନେ ଦହି କଡ଼ି କରିବେ। ଦହି କଡ଼ି କରିବା ପାଇଁ ଆପଣମାନେ ବସା ଦହି ନେବେ, ଫ୍ରେଶ୍ ଦହି ନେବେ, ଖଟା ଦହି ନେବେନି। ତ 4 ଚାମଚ ବଡ଼ ଦହି ନେଇଛି। ସେଥିରେ 2ଟା ବଡ଼ ଚାମଚ ବେସନ ନେଉଛି। ସେଥିରେ ହଳଦୀ ଅଧା ଚାମଚ, ଲଙ୍କାଗୁଣ୍ଡ ଅଧା ଚାମଚ, ଜିରା ଗୁଣ୍ଡ ଅଧା ଚାମଚ, ଟିକେ କଞ୍ଚା ଲଙ୍କା ନେଇଛି ଆଉ ଗୋଲମରିଚ ସାତ ଆଠଟାକୁ ଛେଚିକି ପାଉଡ଼ର କରିକି ନେଇଛି। ସେଥିରେ ଲୁଣ ପରେ ଟିକେ ଆଡ଼୍ କରିଛି, ଭୁଲି ଯାଇଥିଲି। ତାପରେ ପାଣି ଦେଇକି ତାକୁ ଭଲସେ ମିକ୍ସ କରିବେ। ଏଥିରେ ଆପଣ ଗୋଟେ ଗ୍ଲାସ୍ରୁ 2 ଗ୍ଲାସ୍ ପାଣି ଆଡ଼୍ କରିପାରିବେ, କାହିଁକିନା ଯେତିକି ଲିକ୍ୱିଡ଼ ହେବ, ସେତେ ଭଲ ପାଣି ଭଲସେ ଏବଜର୍ବ କରିବ ପକୁଡ଼ି। ଯେତେବେଳେ ଆପଣଙ୍କର ଏତିକି କାମ ହେଇଗଲା, ଆପଣ ଏବେ ମସଲା ରେଡ଼ି କରିବେ ଛୁଙ୍କ ଦେବା ପାଇଁ। ତା ପାଇଁ ସାତ ଆଠ କୋଲା ରସୁଣ ନେଇଛି, 2ଟା କଞ୍ଚା ଲଙ୍କା ନେଉଛି, ତାକୁ ଛେଚି ନେଉଛି। ଏପଟେ କରେଇ ଗରମ ହେଇଯାଇଛି। ସେଥିରେ ତେଲ ଆପଣ ନେବେ, ସୋରିଷ ତେଲ ନେଇପାରନ୍ତି, ରିଫାଇନ୍ ତେଲ ବି ନେଇପାରନ୍ତି ଛୁଙ୍କିବା ପାଇଁ। ସେଥିରେ କଳା ସୋରିଷ ଗୋଟେ ଚାମଚ ଆଡ଼୍ କରୁଛି, 2ଟା ଶୁଖିଲା ଲଙ୍କା, ଅଳ୍ପ କିଛି ଭୃସୁଙ୍ଗା ପତ୍ର, ତା ସହିତ ଛେଚା ହେଇଥିବା ରସୁଣ ଏବଂ ଲଙ୍କାକୁ ଦେଉଛି। ଭଲସେ ଫ୍ରାଏ କରୁଛି। ଦେଖିବେ, ଯେମିତି ରସୁଣର କଲର୍ ଚେଞ୍ଜ ନ ହୁଏ। ଟିକେ କଞ୍ଚାଳିଆ ଥିଲେ ବେଶୀ ଟେଷ୍ଟ ଆସେ। ତାପରେ ଯେଉଁ ରଖିଥିଲି ବେଟର୍ ବନେଇକି ଦହି କଡ଼ି ପାଇଁ, ତାକୁ ଭଲସେ ମିକ୍ସ କରିନେବେ, ନହେଲେ ତଳେ ବେସନ ବସିଯାଇଥିବ। ତାକୁ ଆପଣ କରେଇରେ ଢାଳି ନେଇକି ଫୁଟିବା ପାଇଁ ଛାଡ଼ିଦେବେ। ସ୍ଲୋ ଆଞ୍ଚରେ ରଖିବେ ଏବଂ ମଝିରେ ଆପଣ ସ୍ପୁନ୍ ଧରିକି ତାକୁ ଭଲସେ ମିକ୍ସ କରୁଥିବେ, ନହେଲେ ତଳ ଆଡ଼େ ବେସନ ଲାଗିଯାଇଥିବ, ଉପର ଆଡ଼େ ପାଣି ରହିଯାଇଥିବ। ତେଣୁ ଭଲସେ ଲାଗି ଲାଗି ଆପଣ ମିକ୍ସ କରିବେ, ଯେତେ ପର୍ଯ୍ୟନ୍ତ ନ ଫୁଟିଛି। ଯେତେବେଳେ ଭଲସେ ଫୁଟିଯିବ, ଆପଣ ଛାଡ଼ି ନେବେ ଏବଂ ଭଲସେ ଫୁଟି ସାରିଲା ପରେ 2-3 ମିନିଟ୍ ଆପଣ ଯେଉଁ ପକୁଡ଼ି କରିକି ରଖିଛନ୍ତି, ତାକୁ ଆପଣ ପକାଇଦେବେ ଦହି କଡ଼ିରେ ଏବଂ 2-3 ମିନିଟ୍ ଭଲସେ ଆଉ ଫୁଟେଇବେ। ଫୁଟେଇ ସାରିଲା ପରେ ଭଲସେ ତାକୁ କଭର୍ କରିକି ରଖିନେବେ। 5-10 ମିନିଟ୍ ପରେ ଦେଖିବେ, ପକୁଡ଼ି ଛୋଟରୁ ବଡ଼ ଫୁଲିକି ହେଇଯାଇଛି। ତା ଭିତରେ ପାଣି ଭଲସେ ଏବଜର୍ବ କରିନେଇଛି। ସେ ସଫ୍ଟ ହେଇଛି କି ନାହିଁ ଜାଣିବା ପାଇଁ ଆପଣ ସ୍ପୁନ୍ରେ ତାକୁ ଭଲସେ ପ୍ରେସ୍ କରିକି ଦେଖିବେ। ସାଙ୍ଗେ ସାଙ୍ଗେ ଭାଙ୍ଗି ଯାଉଥିବ, ପାଟିରେ ଖାଇଲେ ମିଳେଇଯିବ। ଏଇ ଟାଇପ୍ର ହେଇଗଲା ଯଦି, ଜାଣିବେ ଆପଣଙ୍କର ଦହି ପକୁଡ଼ି ରେଡ଼ି ହେଇଯାଇଛି, ଯେଉଁଟାକି ଆପଣ ଭାତ ଦେଇକି ଖାଇପାରିବେ, ରୁଟି ଦେଇକି ଖାଇପାରିବେ। ଯଦି ଭାତରେ ଆପଣମାନେ ଖାଉଛନ୍ତି, ବହୁତ ଇଜି, 10 ମିନିଟ୍ରେ ରେଡ଼ି ହେଇଯିବ। ସାଇଡ଼୍ ଡିସ୍ କିଛି ବି ଦରକାର ନାହିଁ, କେବଳ ଭାତ ସହିତ ଆପଣ ଖାଇଦେବେ। ତା'ର କଲରେସନ୍ ଦେଖନ୍ତୁ, ବହୁତ ହି ସୁନ୍ଦର ଆସିଛି। ଆପଣ ଯଦି ଏଇ ଟାଇପ୍ର ରେସିପି ଟ୍ରାଏ କରିନାହାନ୍ତି, ନିଶ୍ଚୟ ଟ୍ରାଏ କରନ୍ତୁ। ଖରାଦିନ ପାଇଁ ବହୁତ ହି ଭଲ। ଆପଣଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ ଏବଂ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଭୁଲିବେନି। ନେକ୍ସଟ ଟାଇମ୍ ଆଉ ଗୋଟେ ଭିଡ଼ିଓ ସହିତ ଆସିବି। Thank you so much.